5G ସଚିବ ଭି କାର୍ତ୍ତିକେ ପାଣ୍ଡିଆନ ଆସି ପହଞ୍ଚିଥିଲେ ସତ୍ୟବାଦୀରେ। ସତ୍ୟବାଦୀରେ ଯେଉଁ କାର୍ଯ୍ୟକ୍ରମ, ଗୋଟିଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିକେ କାର୍ତ୍ତିକେ ପାଣ୍ଡିଆନ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ସେଠି ଜୈନିକ ଯୁବକ ଜଣକ ପାଣ୍ଡିଆନଙ୍କ ଉପରକୁ ସିଧାସଳଖ କାଳିମାଡ଼ କରିଥିଲେ ଏବଂ ପଙ୍କ ମାଡ଼ ମଧ୍ୟ ହୋଇଥିବାର ମଧ୍ୟ ଅଭିଯୋଗ ବା ଚିତ୍ର ସାମ୍ନାକୁ ଆସୁଛି। ଯେଉଁ କାଳିମାଡ଼ ହୋଇଛି ସିଧାସଳଖ ପାଣ୍ଡିଆନଙ୍କ ମୁହଁରେ ମଧ୍ୟ କାଳି ବାଜିଛି ଏବଂ କଲେକ୍ଟର ଯେହେତୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପାଖରେ ନିକଟରେ ରହିଥିଲେ ତାଙ୍କ ମୁହଁରେ ମଧ୍ୟ କାଳି ପଡ଼ିଛି। ଯେ ବାସ୍ତବରେ ଘଟଣାଟି ଉଦ୍ଦେଶ୍ୟ କ'ଣ ଥିଲା ତାହା ତ ବର୍ତ୍ତମାନ ସ୍ପଷ୍ଟ ହେବାକୁ ନାହିଁ, କିନ୍ତୁ ଯେଉଁ ଯୁବକ ଜଣକ କାଳିମାଡ଼ କରିଛନ୍ତି ତାକୁ ପୋଲିସ ମଧ୍ୟ କେଉଁଠି ନା କେଉଁଠି ତା ହେପାଜତକୁ ନେଇସାରିଛି। ପୋଲିସ ବାସ୍ତବରେ ଯୁବକ ଜଣଙ୍କୁ ପଚରା ଉଚରା କରାଯିବ କାଳିମାଡ଼ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା, କିନ୍ତୁ ଆପଣ ଏକଥା ଜାଣିଛନ୍ତି ଯେ 2 ଦିନର କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ରହିଛି ବି କାର୍ତ୍ତିକେୟ ପାଣ୍ଡିଆନଙ୍କର। ବାସ୍ତବରେ ପ୍ରତ୍ୟେକଟି ଅଞ୍ଚଳକୁ ଯାଇକି ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ତାହା କେଉଁଠି ନା କେଉଁଠି ଗୋଟିଏ ଭେଳିକି ବା ପ୍ରହସନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବି କାର୍ତ୍ତିକେୟ ପାଣ୍ଡିଆନ ଯେତେବେଳେ ଗତକାଲି କୃଷ୍ଣପ୍ରସାଦ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ବାସ୍ତବରେ ସେ ଅଭିଯୋଗ ଶୁଣାଣି ନୁହେଁ ନଥିଲା, ତାହା କେଉଁଠି ନା କେଉଁଠି ପ୍ରଚାର ସର୍ବୃଷ ଥିଲା ବୋଲିକି ଗୋଟିଏ ଅଭିଯୋଗ ହେଉଛି। ଯେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ସାଧାରଣ ଲୋକମାନେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଯାଇକି ଜିଲ୍ଲାପାଳ ଅଭିଯୋଗ ଶୁଣିବା କଥା, କିନ୍ତୁ ଯେତେବେଳେ 5G ସଚିବ ଆସିକି ଲୋକଙ୍କ ପାଖକୁ ଅଭିଯୋଗ ଶୁଣିବା ପାଇଁ, ଇଏ ଗୋଟିଏ ପ୍ରହସନ ଅଭିଯୋଗ ଶୁଣାଣି ନଥିଲା ବୋଲିକି ଲୋକଙ୍କ ଭିତରେ ଇଏ ଗୋଟେ ଆକ୍ରୋଶ ମନୋଭାବ କେଉଁଠି ନା କେଉଁ ସୃଷ୍ଟି ହେଉଛି। ଯେଉଁ ଆକ୍ରୋଶର ଆଜି ସମ୍ମୁଖୀନ ହୋଇଛନ୍ତି 5G ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ, ଗତକାଲି କୃଷ୍ଣପ୍ରସାଦରେ ବଡ଼ ସଭା ଆୟୋଜନ କରାଗଲା, ବ୍ରହ୍ମଗିରିରେ ଆୟୋଜନ କରାଗଲା, ପୁରୀରେ ଆୟୋଜନ କରାଯାଇଛି, ଆଜି ଯେମିତି ସତ୍ୟବାଦୀ ନିମାପଡ଼ା ପିପିଲି ଅଞ୍ଚଳରେ ମଧ୍ୟ ସଭା ସମିତି ଆୟୋଜନ କରାଯାଉଛି, ଇଏ ଗୋଟିଏ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ ଚାଲିଛି ବୋଲି ସ୍ଥାନୀୟ ଅଞ୍ଚଳରେ ବା ପୁରୀ ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ପ୍ରଚାର ସର୍ବସ୍ୱ ବାସ୍ତବରେ ଅଭିଯୋଗ ଶୁଣାଣି ହେଉଛି, କିନ୍ତୁ ସମାଧାନ ପ୍ରତି ଆଜି ପର୍ଯ୍ୟନ୍ତ ସରକାର ଚିନ୍ତିତ ନୁହନ୍ତି, ଅନେକ ସମସ୍ୟା ରହିଛି ଅଞ୍ଚଳ ଗୁଡ଼ିକରେ, ପାନୀୟ ଜଳ ରାସ୍ତାଘାଟ ଅନେକ କିଛି ସମସ୍ୟା ରହିଛି, କିନ୍ତୁ ସରକାର ରାଜ୍ୟ ସରକାର ସେ ସମାଧାନ ପ୍ରତି ଆଜି ପର୍ଯ୍ୟନ୍ତ ବି ଚିନ୍ତା କରୁନାହାନ୍ତି, କିନ୍ତୁ ନିର୍ବାଚନ ଯେତିକି ନିକଟ ରହୁଛି 5G ସଚିବଙ୍କ କାର୍ଯ୍ୟ ବା କାର୍ଯ୍ୟଶୈଳୀ ସେତିକି ତୀବ୍ର ହେବା ଲାଗିଛି, କିନ୍ତୁ ସମସ୍ୟା ସମାଧାନ ସେହି ପରିମାଣ ହେଉନାହିଁ ବୋଲି ସ୍ଥାନୀୟ ଲୋକମାନେ ବା ପୁରୀ ଜିଲ୍ଲାବାସୀମାନେ ଅଭିଯୋଗ ଆଣୁଛନ୍ତି। ଗତକାଲି ବ୍ରହ୍ମଗିରିର ଗୋଟିଏ ଦୃଶ୍ୟ ଦେଖିବା, ଅନେକ କିଛି ସମସ୍ୟା ଭିତରେ ଯେଉଁ ଲୋକମାନେ ଯାଇଥିଲେ ଅଭିଯୋଗ ଜଣାଇବା ପାଇଁ ବିକେ କାର୍ତ୍ତିକେୟ ପାଣ୍ଡିଆନଙ୍କୁ, ସେଠି ସମସ୍ୟା ବିପୁଳ ସମସ୍ୟା ଥିଲା, ଲୋକମାନେ ସାମାନ୍ୟତଃ ଅଭିଯୋଗ ବି ପତ୍ର ଦେଇପାରିବେନି ପାଣ୍ଡିଆନଙ୍କୁ, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଯେଉଁ ଆକ୍ରୋଶ ମନୋଭାବ ଥିଲା ପୁରୀ ଜିଲ୍ଲାବାସୀଙ୍କ ମନରେ, ଯେଉଁ ଆକ୍ରୋଶ ଥିଲା ଯେଉଁ ଯୁବକ ଜଣଙ୍କ ମଧ୍ୟ କାଳିମାଡ଼ କରିଛନ୍ତି, ଯେହେତୁ ଏ ଆଶଙ୍କା କରାଯାଉଛି କି ଯୁବକ ଜଣଙ୍କ ମନରେ ଆକ୍ରୋଶ ରହିଥିଲା ଯେ ବାସ୍ତବରେ ପାଣ୍ଡିଆନ ଅଭିଯୋଗ ଶୁଣୁଛନ୍ତି କିନ୍ତୁ ସମାଧାନ କଥା ଚିନ୍ତା ବି କରୁନାହାନ୍ତି, ସେହି ଆକ୍ରୋଶ ମନୋଭାବରେ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ଗୋଟିଏ ସାଧାରଣ ଚର୍ଚ୍ଚା ହେଉଛି, କିନ୍ତୁ ଯୁବକ ଜଣ କହିପାରିବେ କାହିଁକି ବି କାର୍ତ୍ତିକେୟ ପାଣ୍ଡିଆନଙ୍କୁ କାଳିମାଡ଼ କଲେ ଏବଂ କାହିଁକି ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ସବୁ ଘଟଣା ତଦନ୍ତ ସାପେକ୍ଷ, କିନ୍ତୁ ଯେତେବେଳେ ଯୁବକ ଜଣକ କାଳିମାଡ଼ କରିଛନ୍ତି ବି କାର୍ତ୍ତିକେୟ ପାଣ୍ଡିଆନ ଯେତେବେଳେ ସଭାସ୍ଥଳକୁ ଯିବା ପାଇଁ ପହଞ୍ଚିଥିଲେ ହେଲିକପ୍ଟର ମାଧ୍ୟମରେ ପହଞ୍ଚିଲେ, ତାପରେ ସେ ତାଙ୍କ କାର୍ଯ୍ୟକ୍ରମ ଯୋଗ ଦେଇଥାନ୍ତେ ମଞ୍ଚରେ ଯୋଗ ଦେଇଥାନ୍ତେ, ତା ପୂର୍ବରୁ ଯୁବକ ଜଣକ ସିଧାସଳଖ ବି କାର୍ତ୍ତିକେୟ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିଲେ ଏବଂ ତାଙ୍କ ପାଖରେ ସମର୍ଥ ବର୍ମା ପୁରୀ ଜିଲ୍ଲାପାଳ ରହିଥିଲେ, ତାଙ୍କ ମୁହଁରେ ମଧ୍ୟ କାଳି ପଡ଼ିଛି ଏବଂ ପଙ୍କ ମାଡ଼ ହୋଇଥିବାର ମଧ୍ୟ ଗୋଟିଏ ଆଲୋଚନା ଚର୍ଚ୍ଚା ହେଉଛି ସେ ଅଞ୍ଚଳରେ। ସତ୍ୟବାଦୀ ଅଞ୍ଚଳରେ ଆଜି ଗୋଟିଏ କାର୍ଯ୍ୟକ୍ରମ ଯୋଗ ଦେଇଥାନ୍ତେ, ତା ପୂର୍ବରୁ କାଳିମାଡ଼ କେଉଁଠି ନା କେଉଁଠି ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ପୁରା ଫସର ଫାଟିଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି କାର୍ତ୍ତିକେୟ ପାଣ୍ଡିଆନ ଲୋକଙ୍କ ବା ମହିଳାମାନଙ୍କ ସହିତ ମିଶିକି ସେଠି ମହିଳାମାନେ ବି କାର୍ତ୍ତିକେୟ ପାଣ୍ଡିଆନ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଇଏ ସବୁ ଘଟଣା ହିଁ ବୟାନ କରୁଛି ରାଜନୀତି ବା ଅର୍ଥାତ 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ମଧ୍ୟ ବି କାର୍ତ୍ତିକେୟଙ୍କ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ କେଉଁଠି ନା କେଉଁଠି ଗୋଟିଏ ଦଳୀୟ ସପକ୍ଷବାଦୀ ହିସାବରେ କାର୍ଯ୍ୟକ୍ରମ କରୁଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯେଉଁ ଆକ୍ରୋଶ ଯେଉଁ ଅସନ୍ତୋଷ ମନରେ ରହିଥିଲା ପୁରୀ ଜିଲ୍ଲାବାସୀଙ୍କର ତାହା ଆଜି କେଉଁଠି ନା କେଉଁଠି ପ୍ରତିଫଳିତ ହୋଇଛି, ଯେ ପାଣ୍ଡିଆ ନିଜର ପ୍ରଚାର ସର୍ବସ୍ୱ କରିବା ପାଇଁ ପ୍ରଚାର ପ୍ରସାର କରିବା ପାଇଁ ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଆସୁଛନ୍ତି, କିନ୍ତୁ ବାସ୍ତବରେ ଅଞ୍ଚଳର ସମସ୍ୟା ଶୁଣିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆମ ସହ ମୋ ପ୍ରତିନିଧି କାଳୁଚରଣ ଚୁଡ଼ି ହୋଇଥିଲେ, ତମାମ ଅପଡେଟ୍ ଦେଉଥିଲେ।